नमस्कार सकालर ताजा खबर छ अर्गस मॉर्निंग बज को स्वागत करू छ मु शक्ति साई मिश्र बुलेटिन को आगे बढ़िया पूर्व प्रथम देखने हेडलाइंस युवक को गोड़ाई गोड़ाई हाणिला युवक पूरी गड़ीसागदा अंचल में विभत्स हत्याकांड पूर्व शत्रुता को केन्द्र कर मर्डर गड़ीसागदा पुलिस तदंत जारी बारिपदार अवहेलू चलीगला जीवन बसाई रखिले दिलेनी ऑक्सीजन ना डाक्तर आसिले ना नर्स आखि बुझिले सत्यवान सेपटे संबलपुर ऑक्सीजन कला बजारी संगीन अभियोग भयंकर कोरोना राज्य में लगातार पांच दिन है 6000 ऊपर संक्रमण टीका पाई कालीठु कोविन पोर्टाल रे पंजीकरण सेपटे घरे भी मास्क पिंध कहला केन्द्र स्वास्थ्य मंत्रालय सबु सरकारी स्कूल रे नामलेखा मे 31 सुधा सर को निर्देश एका संगे 5 रु अधिक अभिभावकों को स्कूल रे प्रवेश मना कर्नाटक रे 14 दिनिया लॉकडाउन राति 9 रु लागू हेबा कटकणा बढ़ुवा संक्रमण रे ब्रेक लगवा को पदक्षेप सका 6 रु 10 पर्यंत लोके किणी पारिबे अत्यावश्यक सामग्री कोविड लड़ाई रे आगरे भारतीय सेना प्रधानमंत्री और जनरल बिपिन रावत का आलोचना कोविड मुकाबला रे ड्यूटी करिवे सेनार अवसरप्राप्त डाक्टर लोकों को देवे परामर्श महानदी महालुट 5 वर्ष है नदी पठार उठा जाऊँ टन टन बाली सबू जाणी अजड़ा जिला प्रशासन बाली खनन उपर रोक लगाइला एनजीटी देखा अर्गस एक्सक्लूसिव रिपोर्ट निश्चित खबर को जीवा युवक को गोड़े गोड़े हाणिला दुर्वृत्त पुरी जिला गड़ीसागदा थाना अंचल में विभत्स हत्याकांड सामना को आसी मृतक बारीपदा बरपदा गाँवर दिलीप महापात्र कौनसी कामरे दिव्य सिंहपुर पंचायतर ब्राह्मण पाटणा जाते दिलीप पूर्व दुर्वृत्त पूर्व शत्रुता को केन्द्र कर हत्या कर एक धारुआस्त्र आक्रमण जो घटनास्थल में दिलीप का मृत्यु होता रास्ता कड़े पड़ता दिलीप का मृतदेह घटनास्थल में गड़ीसागदा पुलिस पहुंची शव विच्छेद कर तदंत जारी रखी पुणी सामना को आसी अवहेलार करुण चित्र दुई घंटा चेयर रे बसाई देले ऑक्सीजन लगे ना डाक्टर आसिले ना नर्स आउ कोरोना रे चली गला सत्यवान को जीवन एभली संगीन अभियोग आसी बारीपदारु देखिबा रिपोर्ट डॉक्टर एडमिशन करना नाही आउ तो बसाई दे के पढाई छ बसाई दे के पढाई छ हां चेयर रे बसाई दे छ माने तो के रिसीव भी करी ना थे से एम्बुलेंस से नेले ओले दे के पड़े असले राइट और रिसीव तो करी नहीं मुझे तू जो जो जगह रे बसी जो सेट को लोक बाक जीवा सुवा करू छन सब तू कोविड पेशेंट बोली से माने जानी छन माने अलग लोक की करे हम सेठ तू जो जगह रे अछु सेठ सब कोविड पेशेंट अछंती ना अलग सब लोक भी जीवा सुवा करचंती नहीं कोविड पेशेंट दुई घंटा चेयर रे बसाई दिले ऑक्सीजन लगे ना डाक्टर आसिले ना नर्स सैचुरेशन 40 को खसी गला आउ कोरोना रे चली गला सत्यवान को जीवन अवहेला रे एक करुण चित्र आसी बारीपदा मृत्यु पूर्वरु सत्यवान फोन ने कथा होइछति ताको संपर्कियों का सहित आउ ये थिला सत्यवान को शेष फोन वार्तालाप सारसकोणा झारपोखरिया अंचल सत्यवान बेरा किछि दिन तले संक्रमित होइ निज घरे होम आइसोलेशन ने थिले तबे शनिवार हठात निश्वास प्रश्वास नेबारे कष्ट अनुभव करथिबारु डाक्टरक परामर्श अनुजाई बारीपदा पीआरएम मेडिकल ले कोविड आइसोलेशन वार्ड रे एडमिट होइथिले हेले दुखर कथा आइसोलेशन वार्ड रे पहुंचिया परे गोटिए चेयर रे प्राय 2 घंटा समय ताकु बसाई रखा जाइथिला विलंबरे चिकित्सा करा जिबारु ताकर मृत्यु होइथिबा नै परिवार लोके अभिजोग करिसेंति से डाक्टर देखि देखले देखला परे कोन मापा मापी करले ऑक्सीजन जे ऑक्सीजन कम अछि ऑक्सीजन दिया हला पुनी ऑक्सीजन दिया हला पुणे भी तांकर इंप्रूवल किछि हला नै ता पर दिन सकाळो तांकर स्त्री ओ दुई पिला गाडरे गला बेलकु जे बेड रे से सोइथिले सेई बेड रे तांकु ढोकै दिया छि मते पुणे से पिला फोन कला भाई आ सेई जगह रे पेशेंटा ढोकै दिया छि मि कोन पई ना ओ देखु नाटी फोन कर मु पुणे फोन करले भाई के ना काली राती से 10 टा डेथ होय छि
ମୁଁ ଯେତେବେଳେ ତାଙ୍କ ଘର ପାଖକୁ ଯାଇକି ଦୂରରୁ ଦେଖିଲି ସେ ଡକ୍ଟର ସାର୍ ବାହାରିଲେ ମୁଁ ପଚାରିଲି ସାର୍ କ'ଣ ହେଇଛି ପେସେଣ୍ଟର ନା ତାଙ୍କର ଅକ୍ସିଜେନ୍ ଲେବୁଲ 40 ଆସିଗଲାଣି ବୋଲି ତାହେଲେ ଇମିଡ଼ିଏଟ୍ ସାର୍ ବାରିପଦା ତାଙ୍କୁ ରେଫର କରନ୍ତୁ ଆମ୍ବୁଲାନ୍ସ ବି ଆସିଥିଲା ସାଙ୍ଗେ ସାଙ୍ଗେ ନେଇଗଲେ ତାପରେ ଦେଢ଼ ଘଣ୍ଟା ପରେ ପୁଣି ତାଙ୍କ ୱାଇଫ୍ ମୋତେ ଫୋନ୍ କଲେ ଯେ ଭାଇ ତାଙ୍କୁ ଯେଉଁ ଗାଡ଼ି ନେଇକି ଯାଇଥିଲା ଡ୍ରାଇଭର ସେଠି ବସେଇ ଦେଇଛି ତାଙ୍କୁ କେହି ଦେଖୁନାହାନ୍ତି ଆଉ ତାଙ୍କୁ ଆଉ ଥରେ ପୁରା ଅଣନିଶ୍ୱାସୀ ଲାଗିଲାଣି ଆଉ ଟିକିଏ ଫୋନ୍ କରନ୍ତୁ ତାପରେ ମୁଁ ଫୋନ୍ କରିକି ଏହା ପଚାରିଥିଲି ସେହି ସମୟରେ ମୁଁ ରେକର୍ଡ଼ିଂ ରଖିଥିଲି ଯେ ମୋତେ କେହି ଦେଖୁନାହାନ୍ତି ଆଉ ଆଡ଼ମିସନ୍ କରୁନାହାନ୍ତି ମୋତେ ଆଉ ଥରେ ଖରାପ ଲାଗିଲାଣି ଅକ୍ସିଜେନ୍ ଗାଡ଼ିରେ ଦେଇକି ନେଇଥିଲେ ତାପରେ ସେଠି ଯେଉଁ ସେ ବସିଛନ୍ତି 45 ପାଖାପାଖି ସେ କହିଲେ ଆଉ ସେତେବେଳକୁ ତ ଆଡ଼ମିସନ୍ ତ କରିନାହାନ୍ତି ଆଉ ଅକ୍ସିଜେନ୍ କେଉଁଠି ପାଇବେ ସେ ସେପଟେ ସେହି ସମାନ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଆଶ୍ରମପଡ଼ାରୁ ଆଶ୍ରମପଡ଼ାର ପ୍ରେମ ମେହରଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲା ହେଲେ ତ୍ୱରିତ ଚିକିତ୍ସା ସହ ଅକ୍ସିଜେନ୍ ନ ମିଳିବାରୁ ପ୍ରେମ ମେହରଙ୍କ ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଏହା ପ୍ରତିବାଦରେ ପରିବାର ଓ ସମ୍ପର୍କୀୟ ମିଶି ହସ୍ପିଟାଲରେ ଭଙ୍ଗାରୁଜା କରିଥିଲେ ତେବେ ହସ୍ପିଟାଲରେ ପରିସରରେ ଉତ୍ତେଜନା ଯୋଗୁଁ ପୋଲିସ ଫୋର୍ସ ମୁତୟନ କରାଇଥିବା ଦେଖିବାକୁ ମିଳିଥିଲା ଓଡ଼ିଶା ଅକ୍ସିଜେନ୍ରେ ବଳକା ରାଜ୍ୟ ବୋଲି ସରକାର କହୁଥିବା ବେଳେ ପ୍ରତିଦିନ ରୋଗୀ ଅକ୍ସିଜେନ୍ ଅଭାବରୁ ମୃତ୍ୟୁବରଣ କରୁଥିବା ଦେଖିବାକୁ ମିଳୁଛି ଏହା ଦେଖିବା ପରେ ରାଜ୍ୟରେ କିଭଳି ଚାଲିଛି କୋଭିଡ୍ ପରିଚାଳନା ଏହାକୁ ନେଇ ପ୍ରଶ୍ନ ଉଠିଛି ସାରସକଣାରୁ ବାସୁଦେବ ପାତ୍ରଙ୍କ ସହ କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଗଡ଼ବଡ଼ା ରାଜ୍ୟ ସରକାର କହୁଛନ୍ତି ଓଡ଼ିଶା ହେଉଛି ଅକ୍ସିଜେନ୍ରେ ବଳକା ରାଜ୍ୟ ଅକ୍ସିଜେନ୍ ଅଭାବରୁ ରୋଗୀଙ୍କର ଜୀବନ ଯାଉଛି ତ ସେପଟେ ଅକ୍ସିଜେନ୍ ସିଲିଣ୍ଡରର କଳାବଜାରୀ ସାମ୍ନାକୁ ଆସିଛି କରୋନାର କୋପ ଗୋଟେ ପଟେ ବଢ଼ୁଥିବା ବେଳେ ଜୀବନ ରକ୍ଷାକାରୀ ଅକ୍ସିଜେନ୍ର ଚାହିଦା ମଧ୍ୟ ବଢ଼ୁଛି ଆଉ ମୁନାଫାକୁ ବ୍ୟବସାୟୀ ରାତାରାତି ପଇସା କମାଇବାର ଲୋଭରେ ଅକ୍ସିଜେନ୍ ସିଲିଣ୍ଡରର କଳାବଜାରୀ ଆରମ୍ଭ କରିଦେଇଛନ୍ତି ସମ୍ବଲପୁର ସହରରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ ଗୋଟେପଟେ ଅକ୍ସିଜେନ୍ ସିଲିଣ୍ଡରର କଳାବଜାରୀ ସାଙ୍ଗକୁ ସିଲିଣ୍ଡର ଅଭାବ ଏବେ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଛି ବଜାରରେ ଅକ୍ସିଜେନ୍ ସିଲିଣ୍ଡରର କଳାବଜାରୀ ରାତାରାତି ଦୁଇଗୁଣ ହୋଇଯାଇଛି ସିଲିଣ୍ଡରର ଭାଉ ଯେଉଁ ସିଲିଣ୍ଡର ଦାମ 8000 ଥିଲା ହଠାତ୍ ବଢ଼ି 15000 ଟପିଛି ଦେଖନ୍ତୁ ଏହି ରସିଦକୁ ଦୁଇଟି ଅକ୍ସିଜେନ୍ର ଦାମ ହେଉଛି 30000 ଟଙ୍କା କରୋନା ବେଳେ ଲୋକଙ୍କୁ ସହଯୋଗ କରିବା ଲକ୍ଷ୍ୟରେ ସମ୍ବଲପୁରର ସ୍ୱାଧୀନ ଏକତା ସଂଗଠନ କିଣିଛି ଏହି ସିଲିଣ୍ଡର ସିଲିଣ୍ଡର ବିକିଛି ଜମାଦାରପାଲିରେ ଥିବା ଏସ୍ଏନ୍ ଗ୍ୟାସ୍ ତେବେ କିଛିଦିନ ତଳେ ଏହି ସିଲିଣ୍ଡରର ଦାମ ଥିଲା 8000 ଟଙ୍କା ଦ୍ୱିତୀୟ ଲହରର କୋପ ପରେ ଅନ୍ୟ ରାଜ୍ୟରେ ଅକ୍ସିଜେନ୍ ମିଳୁନଥିବା ବେଳେ ଓଡ଼ିଶାରେ ଏହା କଳାବଜାରୀ ହେଉଛି ବୋଲି ଅଭିଯୋଗ ଆଣିଛି ଏକତା ସଂଗଠନ ତେବେ ସିଲିଣ୍ଡର ବିକ୍ରି କରୁଥିବା ସଂସ୍ଥା ସଫେଇ ଦେଇଛି ଲୁହାର ଦାମ ଅଧିକ ଥିବାରୁ ସେମାନଙ୍କର କିଛି ଭୁଲ ନାହିଁ ବେଙ୍ଗାଲୀ ଜନସାଧାରଣରୁ ଆମେ କିଛି ଅର୍ଥ ସଂଗ୍ରହ କରିକି ଆମେ କିଛି ଦୁଇଟା ଅକ୍ସିଜେନ୍ କିଣିବା ଲାଗି ଗଲୁ ଅକ୍ସିଜେନ୍ ଯେତେବେଳେ କିଣା ଗଲୁ ବର୍ଷେ ଦୁଇ ବର୍ଷ ଆଗରୁ ସେଟା ଗୋଟେ କି 7-8000 ଭିତରେ ମିଳୁଥିଲା ଅପ୍ ଟୁ କିଟ୍ ଫିଟ୍ ସବୁ ମିଶିକରି ଏବେ ସେଟାକି 15000 ଟଙ୍କା ହେଲା ଆମେ କିଣିଲୁ ତାପରେ କିଣିକରି ଆମେ ଦୁଇଟା ସିଲିଣ୍ଡର ନେଇକରି ଆସିଲୁ ତାପରେ ଆମେ କିଛି ଜାଗାରେ ଇନକ୍ୱାରି କଲୁ ବୋଲେ ସେ ଜାଗାରେ ଦେଖିଲୁ ଯେ ତାର ରେଟ୍ଟା ଟିକେ ଅଧିକ ହେଇଯାଉଛି ଯେନ୍ଟାକି ସବୁ ଜନସାଧାରଣ କିଣିବାର ଲାଗି ଅସୁବିଧା ହେଲେ ଆମର ଓଡ଼ିଶାର ଲାଗି ବି କିଛି ଗୋଟେ ଗାଇଡ୍ଲାଇନ୍ ହେବାର କଥା ଯେ ତାର ମିନିମମରୁ ମିନିମମ ରେଟ୍ ଏଇଟା ହେବାର କଥା ଏବେ ରେଟ୍ ଆଉ ଅଛି କିନ୍ତୁ ଆମେ ଦେଉଛୁ 15000 ଟଙ୍କାରେ ଆଚ୍ଛା ଆଚ୍ଛା ଓଲେ ରେଟ୍ ତ ଆମେ ଆମେ ଚାରିଟି ବି କରୁଛୁ ଘଣ୍ଟା ବି ଦେଉଛୁ ରେଟ୍ କାଣା ବଢିଛି କି ଲୋହାର ରେଟ୍ ନାହିଁ ବଢିଛି ପୁରା ଇଣ୍ଡିଆରେ ସବୁ ଜଣା ଅଛି ରେଟ୍ ବଢିଛି ଲୋହାର ରେଟ୍ ବଢିଛି ଆପଣଙ୍କୁ ଜଣା ଅଛି କି ଆମର ୱେଲ୍ ୱିଶର୍ ମାନେ ଆମକୁ ଦେବାର ଲାଗି ଚାହୁଁଛନ୍ 10-15 ଆମେ କିଣିବାର ଲାଗି ଆଉ ଏଛେନ୍ ଆମେ ପେମେଣ୍ଟ ରଖିଛୁ କିନ୍ତୁ ଯାହାର ଷ୍ଟକିଷ୍ଟ ପାଖେ ଆମେ ଯେ ସପ୍ଲାୟର ଅଛେ ତାର ପାଖେ ଗଲେ ଏଛେନ୍ ଆମକୁ 15-20 ଦିନ ଆଉ ଟାଇମ୍ ଲାଗ୍ବା ସିଲିଣ୍ଡର ମାର୍କେଟରେ ଟୋଟାଲି ଷ୍ଟକ୍ ନାଇଁନ ବୋଲିକରି ସେ କହୁଛନ୍ କିନ୍ତୁ ଆଜି ଆମେ ପେପରରେ ବି ଦେଖିଲୁ କି ଜଣେ କିଏ ସିଲିଣ୍ଡର ବାଲେ ଗୋଟେ ବ୍ଲାକ୍ରେ ଦେଖିଛୁ ଆମେ କି ଦୁଇଟା ସିଲିଣ୍ଡର 30,000 ବିଲ୍ କରିକିରି ବିକିଛନ୍ ରେଙ୍ଗାଲିର କେନ୍ସି ଅର୍ଗାନାଇଜେସନ୍କେ ଗୋଟିଏ ପଟେ ଅକ୍ସିଜେନ୍ କଳାବଜାରୀ ଅନ୍ୟପଟେ ସିଲିଣ୍ଡର ଅଭାବ ଏବେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଆଣିଛି ଅକ୍ସିଜେନ୍ ପ୍ରସ୍ତୁତ କରୁଥିବା ବିଭିନ୍ନ ପ୍ଲାଣ୍ଟ ନିଜ କ୍ଷମତା ଅନୁସାରେ ଅମ୍ଳଜାନ ଉତ୍ପାଦନ ବୃଦ୍ଧି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏହାସହ ସାରା ଦେଶରେ ଅକ୍ସିଜେନ୍ ସିଲିଣ୍ଡର ଗୁଡ଼ିକୁ ନେଇ ଯାଉଥିବା ଗାଡ଼ିଗୁଡ଼ିକ କିପରି ବିନା ବାଧାରେ ଯାତାୟତ କରିପାରିବ ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି
तेबे ओडिशा रे किंतु ऑक्सीजन उत्पादन रे प्रतिबंधक नथिले भी सिलिंडर रो अभाव समस्या सृष्टि करिछि। सुनंतु ए नै कोन कहउछंती ऑक्सीजन उत्पादन करथुबा संस्था। ओडिशा रे ऑक्सीजन जम्मा कमी नाही, याठु 10 गुण भी यदि हमके आज जहां रिक्वायरमेंट छै ताके 10 गुण भी यदि सरकार बढ़िबो ताले भी हमके शॉर्टेज हेबो नै। आउ शॉर्टेज यदि अछि बोले सिलिंडर रो अछि, सिलिंडर मिलुनी प्रोडक्शन हो पार्टी आहरी दरकार सिलिंडर सिलिंडर आसे भी आउ फिलिंग कर पारे जस्ट आपमान डेली धर आप 200 सिलिंडर गोटे 200 हेले आम 200 सिलिंडर फिलिंग बर्तमान 150-200 करूँ 250-300 भी सिलिंडर आम फिलिंग करूँ आम 400 सिलिंडर फिलिंग मैक्सीम 400-500 सिलिंडर फिलिंग कर पारे। राज्य बाहर को ऑक्सीजन सिलिंडर पठाई सरकार मिछ प्रशंसा साउंटुंट अभियोग आनी बीजेपी साधारण संपादिका लेखाश्री सावंत सिंहार। ऑक्सीजन उत्पादन आइदर केंद्र सरकार करो स्टील कंपनी बा पीएसयू माने करंती बा प्राइवेट स्टील कंपनी माने करंती आउ उभय होचंती केंद्र सरकार करो नियंत्रण भितरे तेणु मुख्यमंत्री जो कहउचंती जे ऑक्सीजन अन्य राज्य को जोगे देले ई कोठु से ऑक्सीजन आनिले जदि से ही कंपनी मानन कोठु किणी के आनी चंती ताहले केते कोटी टंकार ऑक्सीजन को राज्य को देइचंती यार उपरे स्पष्टीकरण दियंतु। तेबे ओडिशा रे ऑक्सीजन कलाबजारी नै कोनोसी अभियोग आसिनथिबा कहिसंती अतिरिक्त डीजी जसवंत जेठवा। नै वर्तमान पर्यंत कोनसी से बडिया हमर क्रिमिनल एक्टिविटी रो खबर नाही, बट हमर तीक्ष्ण नजर रही छी आउ आमे से बडिया एक्टिविटी ए स्टेट रे हबा को दबो नै। गोटिया पटे बाहर राज्य को ऑक्सीजन सिलिंडर पठाई बाहबा नेउछंती सरकार, किंतु अन्य पटे एहार कलाबजारी ओ सिलिंडर अभाव को खातिर न करिबा आगामी दिन में सरकार अड़ुआ परिस्थिति सृष्टि करि पारे। समलपुर मळे भोई झारसुगुडारु सुरेंद्र बारिक राउलकलारु अमीय परिडांक सह कटकरु विश्वजीत दास को रिपोर्ट अर्गस न्यूज। अन्य खबर को जीवा आज छु समस्त सरकारी स्कूल रे नामलेखा प्रक्रिया आरंभ होउछि। राज्यर प्राथमिक और माध्यमिक स्कूल रे नामलेखा हेबो जहां आसंता मे 31 पर्यंत चलिबो। कोविड गाइडलाइन मानी नामलेखा प्रक्रिया करने को सबु डीईओ बीईओ और डीपीसी को गणशिक्षा विभाग अतिरिक्त सचिव निर्देश देते। एक कार्य दिवस सकाळ 7-9:30 पर्यंत नामलेखा चलो। एका संगे 5 जन रु अधिक अभिभावकों को स्कूल रे प्रवेश बारण कर। आजठ कर्णाटक 14 दिनिया लॉकडाउन आज राति 9:00 कटकणा लागू हो 9 तारीख जाए बलवत्तर रहा। राज्य में द्रुतगति में बढ़ुवा संक्रमण में रोक लगवा को लॉकडाउन घोषणा कर राज्य सरकार। तेरे लोकमान को सका 6-10 पर्यंत आवश्यक सामग्री क्रय करने को छाड़ मिल। कर्णाटक विशेषकर राजधानी बेंगलुरु में संक्रमण मामला बहुगुण में चिह्नट होता बेले मेडिकल मानक भेन्टिलेटर और आईसीयू बेड्र अभाव देखा मिली। लोक मैंने मेडिकल आडमिशन नेवाई घंटा घंटा अपेक्षा कर। पूर्व राज्य में रात्रिकालीन कर्फ्यू लागू होगा सह सप्ताहांत लॉकडाउन लागू कर। कोविड लड़ाई में आगरे भारतीय सेना पुणी फेरिबे अवसरप्राप्त सेना अधिकारी प्रधानमंत्री नरेंद्र मोदी और चीफ ऑफ डिफेंस स्टाफ जनरल बिपिन रावत करिछंति गुरुत्वपूर्ण आलोचना। एथर कोरोना लड़ाई में ड्यूटी करिबे सेनार अवसरप्राप्त डाक्टर देवे लोकों को परामर्श। कोविड लड़ाई में आगरे भारतीय सेना कोविड ड्यूटी करिबे सेनार अवसरप्राप्त डाक्टर प्रधानमंत्री नरेंद्र मोदी और चीफ ऑफ डिफेंस स्टाफ जनरल बिपिन रावत को गुरुत्वपूर्ण आलोचना। देश में ऑक्सीजन संकट मध्य प्रधानमंत्री नरेंद्र मोदी को भेटी चीफ ऑफ डिफेंस स्टाफ जनरल बिपिन रावत। कोरोना महामारी सह मुकाबला सशस्त्र बल जरिया प्रस्तुति परिचालनार समीक्षा करी सीडीएस। सीडीएस जनरल बिपिन रावत प्रधानमंत्री को सूचना देते जे गत 2 वर्ष मध्य अवसर नहीं सेनार समस्त डाक्तरी कर्मचारी को कोविड लड़ाई में सामिल होगा निर्देश दिया जाए। से कहते पूर्व अवसर नहीं अन्य डाक्तरी अधिकारी मेडिकल जरूरी कालीन हेल्पलाइन माध्यम रे परामर्श पाई सेमानक सेवा उपलब्ध कराइबा को अनुरोध मध्य करा दै छी। ब्यूरो रिपोर्ट अर्गस न्यूज।
ଭାରତର ସଙ୍କଟ ସମୟରେ ଏବେ ଏକାଠି ହୋଇଛନ୍ତି ଭାରତରେ ଜନ୍ମିତ ଅନେକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ଦେଶରେ କରୋନା ମହାମାରୀର ତାଣ୍ଡବ ସମୟରେ ଗୁଗୁଲର ସିଇଓ ସୁନ୍ଦର ପିଚାଇ ଏବଂ ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଡେଲା ନିଜ ଦେଶ ମାଟିକୁ ସମସ୍ତ ପ୍ରକାର ସହଯୋଗର ହାତ ବଢ଼ାଇବାକୁ ଦେଇଛନ୍ତି ପ୍ରତିଶ୍ରୁତି। ଏବେ ସଙ୍କଟ ସମୟରେ ଏକାଠି ହୋଇଛନ୍ତି ଦେଶ ବିଦେଶର ପ୍ରଭାବଶାଳୀ ଭାରତୀୟ। ନିଜ ଜନ୍ମଭୂମିକୁ ବଢ଼ାଇଛନ୍ତି ସହଯୋଗର ହାତ। ଭାରତକୁ ସବୁ ପ୍ରକାର ସହଯୋଗ ପାଇଁ ଗୁଗୁଲ ଏବଂ ମାଇକ୍ରୋସଫ୍ଟର ସିଇଓଙ୍କ ଘୋଷଣା। 135 କୋଟି ଦାନ ପାଇଁ ଗୁଗୁଲର ସିଇଓ ସୁନ୍ଦର ପିଚାଇଙ୍କ ଟ୍ୱିଟ୍। ଅକ୍ସିଜେନ୍ ସପୋର୍ଟ ପାଇଁ ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଡେଲାଙ୍କ ପ୍ରତିଶ୍ରୁତି। ବିଦେଶରେ ଥିବା ପ୍ରଭାବଶାଳୀ ଭାରତୀୟମାନେ ସରକାରଙ୍କ ସହ ହାତ ମିଳାଇ ମହାମାରୀ ମୁକାବିଲା କରିବାକୁ ଆଗ୍ରହୀ ପ୍ରକାଶ କରିଛନ୍ତି। ଭାରତର ସଙ୍କଟ ସମୟରେ ଏବେ ଏକାଠି ହୋଇଛନ୍ତି ଭାରତରେ ଜନ୍ମିତ ଅନେକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ଦେଶରେ କରୋନା ମହାମାରୀର ତାଣ୍ଡବ ସମୟରେ ଗୁଗୁଲର ସିଇଓ ସୁନ୍ଦର ପିଚାଇ ଏବଂ ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲା ନିଜ ଦେଶ ମାଟିକୁ ସମସ୍ତ ପ୍ରକାର ସହଯୋଗର ହାତ ବଢ଼ାଇବାକୁ ଦେଇଛନ୍ତି ପ୍ରତିଶ୍ରୁତି। କରୋନା ସଂକ୍ରମଣ ବଢ଼ିବା ଯୋଗୁଁ ଏବେ ଦେଶରେ ଥିବା ସରକାରୀ ଏବଂ ବେସରକାରୀ ହସ୍ପିଟାଲଗୁଡ଼ିକ ଉପରେ ସୃଷ୍ଟି ହୋଇଛି ଅତ୍ୟଧିକ ଚାପ। ବେଡ୍ କମ୍ ହେବା ସହିତ ଅକ୍ସିଜେନ୍ ଏବଂ ଅନ୍ୟାନ୍ୟ ମେଡିକାଲ ସାମଗ୍ରୀର ସମସ୍ୟା ଦେଖାଦେଇଛି। ଦୈନିକ ନୂଆ ସଂକ୍ରମଣ ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏପରି ପରିସ୍ଥିତିକୁ ଦେଖି ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ ସେବା ଯୋଗାଉଥିବା ସଂସ୍ଥା ଗୁଗୁଲ 135 କୋଟି ଟଙ୍କା ଦାନ କରିବାକୁ ନିଷ୍ପତ୍ତି ନେଇଛି। ଏ ବାବଦରେ ଟ୍ୱିଟ୍ କରି ଜଣାଇଛନ୍ତି ଭାରତ ଜନ୍ମିତ ଗୁଗୁଲ ସିଇଓ ସୁନ୍ଦର ପିଚାଇ। ଏହି ଅର୍ଥ ଗିଭ୍ ଇଣ୍ଡିଆ ନାମକ ଏକ ଏନ୍ଜିଓ ଏବଂ ୟୁନିସେଫ୍କୁ ପ୍ରଦାନ କରିବ ଗୁଗୁଲ, ଯାହା କରୋନା ଚିକିତ୍ସା ପାଇଁ ବ୍ୟବହାର ଆସୁଥିବା ବିଭିନ୍ନ ମେଡିକାଲ ସାମଗ୍ରୀ କିଣାରେ ଖର୍ଚ୍ଚ ହେବ। ବିଶେଷ କରି ଯେଉଁମାନେ କରୋନା ସଂକ୍ରମଣରେ ହାଇ ରିସ୍କ ଗ୍ରୁପ୍ରେ ଆସୁଛନ୍ତି ସେମାନଙ୍କ ପାଇଁ ଏହି ଅର୍ଥ ଖର୍ଚ୍ଚ ହେବାର ବ୍ୟବସ୍ଥା କରାଯାଇଛି। ସେହିପରି କମ୍ପ୍ୟୁଟର ସଫ୍ଟୱେୟାର ଏବଂ ହାର୍ଡୱେୟାର ନିର୍ମାତା କମ୍ପାନୀ ମାଇକ୍ରୋସଫ୍ଟ ତରଫରୁ ଟ୍ୱିଟ୍ କରି ଦେଶର ପରିସ୍ଥିତି ପାଇଁ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି ଏହାର ଭାରତ ଜନ୍ମିତ ସିଇଓ ସତ୍ୟ ନାଡେଲା। ହୃଦୟକୁ ଥରାଇ ଦେବା ଭଳି ପରିସ୍ଥିତି, ଅକ୍ସିଜେନ୍ ଉତ୍ପାଦନ ସାମଗ୍ରୀ କିଣିବାରେ ତାଙ୍କ କମ୍ପାନୀ ସମସ୍ତ ସହଯୋଗ କରିବ ବୋଲି କହିଛନ୍ତି ନାଡେଲା। ଏହା ବ୍ୟତୀତ ସଂକ୍ରମଣରୁ ମୁକୁଳିବା ପାଇଁ ମାଇକ୍ରୋସଫ୍ଟ ସମସ୍ତ ପ୍ରକାର ବୈଷୟିକ କୌଶଳ ଯୋଗାଇବ ବୋଲି ପ୍ରତିଶ୍ରୁତି ଦେବା ସହିତ ଆମେରିକା ସରକାର ଭାରତକୁ ସହଯୋଗ ପାଇଁ ନିଷ୍ପତ୍ତି ନେଇଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି ବାଇଡେନ୍ଙ୍କୁ। ସେହିପରି ଆମେରିକାରେ ଅବସ୍ଥାପିତ ଜଣେ ଭାରତୀୟ ପୁଞ୍ଜିନିବେଶକାରୀ ବିନୋଦ ଖୋସଲା ମଧ୍ୟ ଭାରତରେ ଥିବା କୋଭିଡ୍ ହସ୍ପିଟାଲଗୁଡ଼ିକୁ ଅକ୍ସିଜେନ୍ ପାଇଁ ପାଣ୍ଠି ପ୍ରଦାନ କରିବାକୁ ଟ୍ୱିଟ୍ କରି ଇଚ୍ଛା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆଇନ ମାନୁନାହାନ୍ତି ଶାସକ ଦଳର ବିଧାୟକ, କୋଭିଡ୍ ଗାଇଡ୍ଲାଇନ୍କୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଏ କ୍ରମରେ ଯୋଡ଼ି ହୋଇଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ମିଶ୍ରଣ ପର୍ବ କରି ଆଇନ ଭାଙ୍ଗିଛନ୍ତି, ନିଜେ ବି ମାନିନାହାନ୍ତି ମୁଖିଆଙ୍କ ନିର୍ଦ୍ଦେଶ। ଶାସକ ଦଳର ପାୱାରଫୁଲ ବିଧାୟକ ବୋଲି କ'ଣ ସବୁ ମାପ? ମୋର କିଏ କ'ଣ କରିବ କର, ମୁଁ ବିଜେଡ଼ିର ପାୱାରଫୁଲ ବିଧାୟକ, ମୁଁ ବିଜୁ ଯୁବ ଜନତା ଦଳର ସଭାପତି, ମୁଁ କୋଭିଡ୍ ଗାଇଡ୍ଲାଇନ୍ ମାନିବିନି, ମୁଁ ମୁଖିଆଙ୍କ ନିର୍ଦ୍ଦେଶକୁ ବି ମାନିବିନି, ସବୁ ନିୟମକୁ ଫୁ କରି ମିଶ୍ରଣ ପର୍ବ କରିବି। ଗୋଟିଏ ପଟେ କରୋନାର ଭୟଙ୍କର ରୂପ, ମାସ୍କ ପିନ୍ଧିବାକୁ, ଗାଇଡ୍ଲାଇନ୍ ମାନିବାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ଆଉ ଏପଟେ ତାଙ୍କରି ଦଳର ନେତା ମନ୍ତ୍ରୀ ବିଧାୟକ ମାନୁନାହାନ୍ତି କୋଭିଡ୍ ଗାଇଡ୍ଲାଇନ୍। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଇଏ ହେଉଛି ଭଦ୍ରକ ଚାନ୍ଦବାଲିର ଓରା ସାହି ପଞ୍ଚାୟତ, ଚାଲିଛି ମିଶ୍ରଣ ପର୍ବ। ଉପସ୍ଥିତ ଅଛନ୍ତି ବିଜେଡ଼ିର କରିତ୍କର୍ମା ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ସାଙ୍ଗରେ ସହକର୍ମୀ ସ୍ଥାନୀୟ କର୍ମୀ, ସଂଖ୍ୟା କିଛି କମ୍ ନାହିଁ, 200ରୁ ଅଧିକ ଲୋକ ଉପସ୍ଥିତ ଅଛନ୍ତି। ଇଏ ମାସ୍କ ପିନ୍ଧିଛି ତ ଆଉ କେହି ପିନ୍ଧି ନାହାନ୍ତି। ଖୋଦ୍ ବ୍ୟୋମକେଶ ବାବୁଙ୍କ ମୁହଁରେ ଲାଗିଥିବା ମାସ୍କ ନାକ ତଳେ, ଦଳର ମୁଖିଆ କହୁଛନ୍ତି ମୁଁ ମାସ୍କ ପିନ୍ଧିଛି, ଆପଣମାନେ ପିନ୍ଧିଛନ୍ତି ତ? ହେଲେ ବ୍ୟୋମକେଶ ବାବୁ ହିଁ ମାନୁନାହାନ୍ତି ମୁଖିଆଙ୍କ ନିର୍ଦ୍ଦେଶ, ଏତେ ଲୋକଙ୍କୁ ନେଇ ସମାବେଶ, ଆଉ ପୁଣି ଏଭଳି ଢଙ୍ଗରେ ମାସ୍କ ପିନ୍ଧି ମିଶ୍ରଣ ପର୍ବର ବାହାଦୁରୀ କଥା କହୁଛନ୍ତି। ଏବଂ ଓରାସାହି ପଞ୍ଚାୟତ ଯେହେତୁ ମୋର ନିଜ ପଞ୍ଚାୟତ,
ତେଣୁ ଏଠି ପାଖାପାଖି 2000 ଲିଡ୍ ଏଠି ଆମେ କରୁ। ତେଣୁ ଏଠିକାର ଯେଉଁ ବିକାଶ ପ୍ରକ୍ରିୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ବିକାଶ ପ୍ରକ୍ରିୟା ଯେଉଁ ଚାଲିଛି, ଓରାସାହି ପଞ୍ଚାୟତରେ ମଧ୍ୟ ସେଭଳି ଭାବରେ ବିକାଶ ଚାଲିଛି ଏବଂ ଏହି ବିକାଶ ପ୍ରକ୍ରିୟାକୁ ଅନୁପ୍ରାଣିତ ହୋଇକି ସେମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ଆଶା କରୁଛି ସେମାନଙ୍କର ଯୋଗଦାନ ବିଜୁ ଜନତା ଦଳକୁ ଆଗକୁ ଆହୁରି ଶକ୍ତିଶାଳୀ ଏବଂ ସଂଗଠିତ କରିବ। ଏବେ ବଡ଼ ପ୍ରଶ୍ନ, ଏ ସମାବେଶ ପାଇଁ ବ୍ୟୋମକେଶ ବାବୁଙ୍କୁ କିଏ ଦେଲା ଅନୁମତି? ବ୍ୟୋମକେଶ ବାବୁ ଲୋକଙ୍କ ଜୀବନକୁ ବିପଦରେ ପକାଇ ନାହାନ୍ତି କି? ପୋଲିସ ବ୍ୟୋମକେଶ ରାୟଙ୍କ ବିରୋଧରେ ଆକ୍ସନ ନେବ ତ? ସାଧାରଣ ଲୋକଙ୍କୁ ଫାଇନ୍ ବିଧାୟକଙ୍କୁ କେବେ? ନା ଶାସକ ଦଳର ବିଧାୟକ ବୋଲି ଆଇନଠାରୁ ଉପରେ? ଭଦ୍ରକ ଏସ୍ପି ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ତ? କିଛି ଦିନ ତଳେ ଜଣେ ପୋଲିସ ବାବୁଙ୍କୁ ଫୋନ୍ରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ବିବାଦୀୟ ହୋଇଥିଲେ ବାବୁ ବ୍ୟୋମକେଶ। ଅଡିଓ ଭାଇରାଲ ବି ହେଲା, ହେଲେ ବ୍ୟୋମକେଶଙ୍କ ବିରୋଧରେ ହେଲା ନାହିଁ କାର୍ଯ୍ୟାନୁଷ୍ଠାନ। ଏବେ କୋଭିଡ ଗାଇଡଲାଇନ୍ ଭାଙ୍ଗିଥିବା ବ୍ୟୋମକେଶ ରାୟଙ୍କ ବିରୋଧରେ ଏବେ ତ କାର୍ଯ୍ୟାନୁଷ୍ଠାନ। ଭଦ୍ରକ ଚାନ୍ଦବାଲିରୁ ଭାଗ୍ୟଧର ସେଟ୍ଟିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସମୟ ହେଉଛି ବୁଲେଟିନ୍ରେ, ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।